ମାତ୍ର 25 ବର୍ଷ ବୟସରେ ଓଜେଏସ୍ କ୍ଲିୟର କରି ସମସ୍ତଙ୍କୁ ଚକିତ କରିଛନ୍ତି ସୁନ୍ଦରଗଡ଼ର ଝିଅ। ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ମାତ୍ର ଝିଅ ଓଜେଏସ୍ କ୍ଲିୟର କରିଛନ୍ତି, ସେ ହେଉଛନ୍ତି ରାଉରକେଲାର ଜୟା ରୋହେ, ନିହାର ରାୟଙ୍କ ଝିଅ ଜୟା ରୋହେ। ତେବେ ଓଜେଏସ୍ କ୍ଲିୟର କଲାପରେ ତାଙ୍କ ପାଖକୁ ଛୁଟି ଥିଲା ସମ୍ବର୍ଦ୍ଧନା, ତେଣୁକରି ସମସ୍ତେ ତାଙ୍କୁ ଅଭିନନ୍ଦନ କରିଥିଲେ। ଆଉ ଜଣେ ଝିଅ ହୋଇ ଏତେ କମ୍ ବୟସରେ ଯେଉଁ ଓଜେଏସ୍ କ୍ଲିୟର କରିପାରିଲେ ଆଉ ଜୁଡ଼ିସିଆଲ ସେବାରେ ସେ ନିଜକୁ ନିୟୋଜିତ କରିବା ପାଇଁ ଯାଉଛନ୍ତି, ତାଙ୍କ ପରିବାରରେ ଖେଳି ଯାଇଛି ଖୁସିର ଲହରୀ। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଆଲୋଚନାକୁ ସ୍ୱାଗତ। ଆଉ ପ୍ରଥମେ କଂଗ୍ରାଚୁଲେସନ୍, ଏତେ କମ୍ ଏଜ୍ର ଗୋଟେ ଜୁଡ଼ିସିଆଲ ସର୍ଭିସ୍କୁ ତୁମେ ବାଜିଛ, ତ କେମିତି ଥିଲା ଏଇ ଯେଉଁ ସଫର, କେମିତି ରହିଥିଲା? ଆଜ୍ଞା, ପ୍ରଥମ ଥର ଏଇଟା ନୁହେଁ ମୋର, ଏଇଟା ମୁଁ ସେକେଣ୍ଡ ଟାଇମ୍ରେ କ୍ଲିୟର କରିଛି। ପ୍ରଥମ ଟାଇମ୍ରେ ମୋର ଲାଷ୍ଟ ରାଙ୍କ ସାଙ୍ଗରେ ଟାଏ ହୋଇଯାଇଥିଲା, ଏଣ୍ଡ ଯେହେତୁ ତାଙ୍କର ମେନ୍ସ ମାର୍କ ଅଧିକ ଥିଲା ତ ସେ ନିଯୁକ୍ତି ପାଇଥିଲେ। ତ ଏଇଟା ମୁଁ ସେକେଣ୍ଡ ଟାଇମ୍ ମୁଁ ଏକ ଆପେୟାର କଲି, ଆଉ ଫାର୍ଷ୍ଟ ଟାଇମ୍ ନ ହେବାରୁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ବାପା ମାଆ ଭାଇ ବନ୍ଧୁ ସାଙ୍ଗସାଥିର ବହୁତ ବେଶୀ ସମର୍ଥନ ଥିଲା, ଯେହେତୁ ପାଇଁ ମୁଁ ଆଉ ଥରେ ଷ୍ଟାଣ୍ଡ କଲି କି ମୋତେ ଏଇ ଜାଗାକୁ ଯିବା ଅଛି। ଯେତିକି ଲୋକ ଦୁଃଖ ଥିଲେ ସେଇ ଟାଇମ୍ରେ ବହୁତ ଜଣ ସହାନୁଭୂତି ଦେଇଥିଲେ କି ନାଇଁ ଆଉ ଥରେ ହେଇଯିବ, କିନ୍ତୁ ମୋତେ ବହୁତ କଷ୍ଟ ହେଇଥିଲା ସେ ଟାଇମ୍ଟା, ଧକ୍କା ଲାଗିଥିଲା ଗୋଟେ ମୋ ପାଇଁ, କିନ୍ତୁ ତାପରେ ପୁଣି ମୁଁ ଉଭିରିଲି ସେଇଠୁ। ଆଉ ଥରେ ମୁଁ ପ୍ରିପେୟାର କଲି, ସବୁ ଜିନିଷକୁ ଟାଇମ୍ ଦେଲି, କେମିତି କେମିତି ପଢ଼ିବା ଅଛି, କ'ଣ ଲ୍ୟାକୁନା ଥିଲା ଲାଷ୍ଟ ଟାଇମ୍ର, ତାକୁ ସବୁ ଓଭରକମ୍ କରିକି ମୁଁ ଏବେ ଆଉ ଥରେ ପାଇଲି। ଦେଖନ୍ତୁ, ନିଶ୍ଚିତ ଭାବେ ଜଣେ ଯେତେବେଳେ ଜଣେ ଝିଅ, ଖାସ୍ କରି ଯେତେବେଳେ ଆମେ ଝିଅଙ୍କ କଥା କହିବା, ସେମାନେ ଗୋଟେ ସବୁବେଳେ ସୁଇଟେଷ୍ଟ ଜବ୍ ମାନେ ଅତି ଇଜି ଜବ୍କୁ ବାଛିଥାନ୍ତି, ଯେମିତି ଗୋଟେ ଡକ୍ଟର ହଉ କିମ୍ବା ଟିଚର ହଉ, କିନ୍ତୁ ଜୁଡ଼ିସିଆଲ ସର୍ଭିସ୍କୁ ଆସିବା କ'ଣ ପାଇଁ ଏମିତି ମନରେ ଆସିଲା? ଆଜ୍ଞା, ସେଇଟା ଆକ୍ଚୁଆଲି ମୁଁ ଯେତେବେଳେ ସେକେଣ୍ଡ ଇୟର୍ରେ ଥିଲି ତ ମୁଁ ଦେଖିଲି କି ଆମର ନିର୍ଭୟା କେସ୍ ଆସିଥିଲା, ତାପରେ ମୁଁ ଡେ ବାଇ ଡେ ସବୁଦିନ ଏତେ ସାରା ମୁଁ କେସେସ୍ ଦେଖୁଥିଲି, ଆଣ୍ଡ ଜୁଡ଼ିସିଆରୀ କେମିତି ଲାଇଫ୍ ଅଫ୍ ଦ ପିପଲ୍ ଚେଞ୍ଜ କରୁଛି, ଆମ ଫଣ୍ଡାମେଣ୍ଟାଲ୍ ରାଇଟ୍କୁ କେମିତି ସେ ଷ୍ଟ୍ରକ୍ଚର୍ କରାହେଉଛି, କେମିତି ଲୋକମାନଙ୍କୁ ସେଇଟା ଇଫେକ୍ଟ କରୁଛି, ସେ ସବୁ ଦେଖିକି ମୁଁ ଭାବିଲି ଯଦି ଇଫ୍ ଆଇ କ୍ୟାନ୍ ବି ଇନ୍ ଦିସ୍ ଜବ୍ ତ ମୁଁ ଲୋକମାନଙ୍କ ଗ୍ରାଉଣ୍ଡ ଲେବଲ୍ରୁ ରୁଟ୍ ଲେବଲ୍ରୁ ମୁଁ ଲୋକମାନଙ୍କୁ ହେଲ୍ପ କରିପାରିବି। ସେଥିପାଇଁ ମୁଁ ଚାହୁଁଛି କି ମୁଁ ଏଇ ଚାକିରି ଦ୍ୱାରା ଲୋକମାନଙ୍କର ଦୁଃଖ କ'ଣ ଅଛି, କାହିଁକି କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁ କେଉଁ ଜାଗାରେ ଆମ ଲ୍ୟାକୁନା ରହୁଛି, ତାକୁ ମୁଁ ଫୁଲଫିଲ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଇ ଜବ୍ ଚୁଜ୍ କଲି। ଏବେ ଯେଉଁ ସାମାଜିକ ସ୍ଥିତି, ସମାଜର ଯେମିତି ଏବେ ସ୍ଥିତି ଅଛି, ଖାସ୍ କରି ଯଦି ଆମେ ରାଜ୍ୟ କଥା କହିବା, ଯେହେତୁ ଆମେ ଓଡ଼ିଶା ରାଜ୍ୟର ଆଉ ରାଜ୍ୟ କଥା ହିଁ କହିବା, ଯେଉଁଭଳିଆ ମହିଳାମାନଙ୍କୁ ଅତ୍ୟାଚାର କରାହେଉଛି, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି, କେଉଁଠି ନା କେଉଁଠି ଝିଅ ନିର୍ଯାତିତ ହେଉଛନ୍ତି, ଯଦି ଆମେ ଯୌତୁକ କଥା କହିବା କିମ୍ବା ଧର୍ଷଣ କଥା କହିବା କିମ୍ବା ଅନ୍ୟ ଅପରାଧ, ଝିଅମାନଙ୍କ ଉପରେ ଘଟୁଥିବା ଅପରାଧ କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପରିମାଣ ସବୁଠୁ ଅଧିକ ରହିଛି ଆମେ ଯଦି ଦେଖିବା, କାହିଁକିନା ଏଠୁ ଆଦିବାସୀ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ ଆଉ ଯୁବତୀ ଚାଲାଣ ବି ଗୋଟେ ଫ୍ୟାକ୍ଟର। ଏସବୁ ଜିନିଷକୁ କେମିତି ଆପଣ ରୋକିବା ପାଇଁ କିମ୍ବା କ'ଣ କରିବା ପାଇଁ ଚାହିଁବେ ଏ ଦିଗରେ? ନିହାତି ଆଜ୍ଞା, ଆମେ ଦେଖୁଛୁ କି ଦିନ ବାଇ ଦିନ ଆମର ଜୁଡ଼ିସିଆରୀ ବହୁତ ୟା ପରେ ଲାଗିଛନ୍ତି, ଆମର ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ଜଜମେଣ୍ଟସ୍ ରହୁଛି, ଯେଉଁପଟେ ଆମେ ବହୁତ ବେଶୀ ୱୁମେନ୍ ଏମ୍ପାୱାରମେଣ୍ଟରେ ଫୋକସ୍ ଏବେ ରହୁଛି, ଆମ ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଆସିଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଦିଆଯାଇଛି, ତାପରେ ଆପଣଙ୍କ ସାବରିମାଲା କେସେସ୍ରେ ଏବେ ରିସେଣ୍ଟ ଜଜମେଣ୍ଟ ଯେଉଁଠି ୱୁମେନ୍ ମାନଙ୍କୁ ଆଲାଉ କରାଗଲା ଟେମ୍ପଲ୍ ଭିତରେ, ତ ଆମେ ଡେ ବାଇ ଦେଖୁଛୁ କି କ୍ରାଇମ୍ ବଢ଼ୁଛି, ବଟ୍ ଆଟ୍ ଦ ସେମ୍ ଟାଇମ୍ ଆମେ ଜୁଡ଼ିସିଆରୀ ବହୁତ ବେଶୀ ଟ୍ରାଏ କରୁଛି କି ଲୋକମାନଙ୍କୁ ଏନ୍ହାନ୍ସ କରିବା ପାଇଁ, କି ସେମାନେ ଜାଣନ୍ତୁ କି ତାଙ୍କର ରାଇଟ୍ଟା କେଉଁଟା, ଲୋକମାନଙ୍କ ଫଣ୍ଡାମେଣ୍ଟାଲ୍ ରାଇଟ୍ଟାକୁ ଆମେ ବହୁତ ବେଶୀ ମାନ୍ୟତା ଯେଉଁଟା ଦିଆଯାଏ ସେଇଟାକୁ ସୁପ୍ରିମକୋର୍ଟ ଆଉ ତାଙ୍କ ଲ ଦ୍ୱାରା ସେମାନେ ଦିନ ଦିନ ଟ୍ରାଏ କରୁଛନ୍ତି। ଯଦି ଆମେ ଦେଖିବା ଆମର ଓଡ଼ିଶା ହେଲା କି ଆମେ ଏବେ ରିସେଣ୍ଟ ଗୋଟେ ନାରୀଙ୍କ କେସ୍ ଥିଲା, ଆପଣ ସମସ୍ତେ ଜାଣିଥିବେ, ଯେଉଁଥିରେ ପୁଲିସ ତାଙ୍କୁ 22 ବର୍ଷ ପରେ ଅପରାଧୀଙ୍କୁ ଧରା ପଡ଼ିଲା, ତ ମୁଁ ସେଇଟା ଭାବୁଛି କି ଭଲେ ହିଁ ଆମ ଟାଇମ୍ ଲାଗିବ, କିନ୍ତୁ ଆମେ ଗୋଟେ ଦିନ ଏମିତି ଆସିବ ଯେଉଁଟା ଆମ ସୋସାଇଟିରେ ୱୁମେନ୍ମାନଙ୍କ ପ୍ରତି କ୍ରାଇମ୍ କମ୍ ହୋଇଯିବ। ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଏଇଭଳିଆ ଚିନ୍ତାଧାରା ନିଶ୍ଚିତ ଯଦି ରୁହେ ଜୁଡ଼ିସିଆଲ ସିଷ୍ଟମରେ ସୁଧାର ଆସିପାରିବ। ତେବେ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ, ଯେତେବେଳେ ଏଇ ଜୁଡ଼ିସିଆରୀ ସର୍ଭିସ୍କୁ ଆପଣ ଆସିଛନ୍ତି, ତେବେ କେଉଁ ଏରିଆ ଏମିତି କିଛି ମାଇଣ୍ଡରେ ଅଛି କି ମୋ ଫ୍ୟୁଚର ପ୍ଲାନ୍ ଅଛି କି ମୁଁ ଏଇ ପର୍ଟିକୁଲାର ଏରିଆରେ ଲୋକମାନଙ୍କ ସେବା କରିବି, ତ କ'ଣ ରହିଛି ଆପଣଙ୍କ ମାଇଣ୍ଡରେ? ଆଜ୍ଞା, ମୁଁ ଜୁଡ଼ିସିଆରୀ ଆସିଛି ତ ମୋର ମେନ୍ ଫୋକସ୍ ରହିବ କି ସୋସାଇଟି ସମସ୍ତେ ମୁଁ ଇକ୍ୱାଲି ନେଇକି ଚାଳେ, ଫାର୍ଷ୍ଟ କଥା। ଆଉ ମହିଳାମାନେ ଏବେ ଆଉ ୱିକର୍ ସେକ୍ସନ୍ରେ ଦେଖାଯାଉନାହାନ୍ତି, ଆମେ ଯଦି ସବୁ ଫିଲ୍ଡକୁ ଆମେ ଯିବା ତ ଆମେ ସେଇଟା ଏବେ ଦେଖିପାରୁଛୁ କି ମହିଳାମାନେ ସବୁ
ସବୁଆଡ଼େ ବି ସୁପିରିୟର ଅଛନ୍ତି। ଇଭେନ୍ ଆମ ଜୁଡ଼ିସିଆରୀ ସର୍ଭିସରେ ବି ଏଥରକ 47 ପିଲା ପାଇଛନ୍ତି, ଯାହାଦ୍ୱାରା 30 ଜଣ ନାରୀ ହିଁ ସେ ପାଇଛନ୍ତି। ତ ଯଦି ସେଇ ହିସାବରେ ମୁଁ ଦେଖିବା ପାଇଁ ଚାହୁଁନି ମହିଳାମାନଙ୍କୁ, ମୁଁ ଚେଷ୍ଟା କରିବି ଏଇଟା କି ସମସ୍ତଙ୍କୁ ମୁଁ ଇକ୍ୱାଲି ନେଇକି ଇକ୍ୱାଲି ଯେମିତି ଜଷ୍ଟିସ୍ ସମସ୍ତଙ୍କୁ ମିଳୁ, ସେଇଟା ମୋର ପ୍ରାଇମ୍ ଫୋକସ୍ ରହିବ। ସେକେଣ୍ଡଲି ମୁଁ ଚାହିଁବି କି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବହୁତ ଦୂର ଦୂର ଆସନ୍ତି, ତାଙ୍କୁ କୋର୍ଟ ସିଷ୍ଟମ୍କୁ ଆସିବା ପାଇଁ ବହୁତ ଡେରି ଲାଗେ। ତ ୱି ୱିଲ୍ ଫୋକସ୍ ଅନ୍ ଦ୍ୟାଟ୍ ଏରିଆ କି ସେମାନଙ୍କୁ କେବେ ଆମେ ଫ୍ରଣ୍ଟ ଲାଇନ୍ ଆଣିକି ଆମେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାହିଁବୁ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଓଜେଏସ୍ କ୍ଲିୟର କରିଛନ୍ତି ଜୟା ରାହେ, ନିହାର ରାୟ ଆଉ କାଞ୍ଚନ ରାୟଙ୍କର ଯିଏ ଝିଅ, ରାଉରକେଲା ଝିଅ, ଆଉ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ସେ କେବଳ ଜଣେ ମାତ୍ର ଝିଅ ଯିଏ ଜୁଡ଼ିସିଆଲ ସର୍ଭିସରେ ନିଜକୁ ନିୟୋଜିତ କରିବା ପାଇଁ ଯାଉଛନ୍ତି। ସେତେବେଳେ ସେ ପଢ଼ୁଥିଲେ, ସେତେବେଳେ ସେ ନିର୍ଭୟା ଭଳି ଗଣଦୁଷ୍କର୍ମ ଘଟଣାରୁ ଅନୁପ୍ରାଣିତ ହୋଇଥିଲେ, ଆଉ ଜୁଡ଼ିସିଆଲ ସିଷ୍ଟମର ପାୱାର କ'ଣ ଜାଣିଥିଲେ, ଆଉ ତାକୁ କେମିତି ସେ ଆଗକୁ ଯାଇ ନିଜେ ଜୁଡ଼ିସିଆଲ ସର୍ଭିସ କରିପାରିବେ ଆଉ ଲୋକମାନଙ୍କର ସେବା କରିପାରିବେ, ସେତେବେଳେ ତାଙ୍କର ଇଚ୍ଛା ହୋଇଥିଲା, ଯେଉଁ ଇଚ୍ଛା ତାଙ୍କର ଏବେ ପୂରଣ ହୋଇଛି ଆଉ ଓଜେଏସ୍ କ୍ଲିୟର କରିଛନ୍ତି। ତେବେ ତାଙ୍କର ଯେଉଁ ଇଚ୍ଛା ଲୋକମାନଙ୍କର କେମିତି ସେବା କରିବେ ଆଉ ଜୁଡ଼ିସିଆଲ ସିଷ୍ଟମ ଭିତରେ ଥିବା ଲାକୁନାକୁ କେମିତି ସେ ସୁଧାରି ପାରିବେ, ସେ ଦିଗର ତାଙ୍କର ଆଗାମୀ ଯେଉଁ ଚିନ୍ତାଧାରା, ଆଗାମୀ ପଦକ୍ଷେପ ରହିବ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।